ସାଙ୍ଗମାନେ ଯଦି ଆପଣମାନଙ୍କର ପିଲାମାନେ ମଧ୍ୟ ଦୁଷ୍ଟ ହୋଇଥାନ୍ତି, ସେମାନେ ପାଠ ପଢ଼ାରେ ଟିକେ ଦୁର୍ବଳ ଆଉ ସେମାନେ ପାଠକୁ ଶୀଘ୍ର ମନେ ରଖିପାରୁନାହାନ୍ତି, ତାଙ୍କର ଜ୍ଞାନ ଟିକେ କମ୍, ତେବେ ଆପଣମାନେ ଏହି ସରସ୍ୱତୀ ପୂଜା ଦିନ ଫେବୃଆରୀ 2 ତାରିଖରେ ସରସ୍ୱତୀ ପୂଜା ଦିନ ଏହି ମୟୂର ପୁଚ୍ଛର ଗୋଟିଏ ଉପାୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ସେଟା ନିଶ୍ଚିତ ଭାବରେ ପାଳନ କରନ୍ତୁ। କାରଣ ଏହାଦ୍ୱାରା ଆପଣମାନଙ୍କର ଛୁଆଙ୍କର ମଙ୍ଗଳ ହୋଇଥାଏ, ସେମାନଙ୍କର ବୁଦ୍ଧି ପ୍ରଖର ହୋଇଥାଏ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ମାଘ ମାସର ଶୁକ୍ଳପକ୍ଷର ପଞ୍ଚମୀ ତିଥିକୁ ଆମେମାନେ ସରସ୍ୱତୀ ପୂଜା ବା ଶ୍ରୀ ପଞ୍ଚମୀ ଭାବରେ ଜାଣିଥାଉ। ଏହି ଦିନଟିକୁ ମା ବିଦ୍ୟାଧାତ୍ରୀଙ୍କ ମା ସରସ୍ୱତୀଙ୍କ ପୂଜା ସମସ୍ତେ ପାଳନ କରିଥାଉ। ଏହି ଦିନଠାରୁ ଋତୁରାଜ ବସନ୍ତ ଋତୁର ଆଗମନ ହୋଇଥାଏ। ସାଙ୍ଗମାନେ, ଏହିଥର ସରସ୍ୱତୀ ପୂଜାଟି ଅତ୍ୟନ୍ତ ବିଶେଷ ଅଟେ, କାରଣ ଏହି ଦିନ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସିଦ୍ଧି ଯୋଗ ରହିବ। ଏହି ଦିନରେ ସୃଷ୍ଟି ହେଉଥିବା ଏହି ବିଶେଷ ଯୋଗ ଯୋଗୁଁ ହିଁ ଏହିଥରର ସରସ୍ୱତୀ ପୂଜାଟି ଅତ୍ୟନ୍ତ ଖାସ୍ ଅଟେ। ଯାହାଫଳରେ କି ଏହି ସରସ୍ୱତୀ ପୂଜାରେ ଆପଣ ଯେଉଁ ବି ପୂଜା ଉପାସନା ଆଉ ମନସ୍କାମନା କରିବେ ତାହା ଅତି ଶୀଘ୍ର ହିଁ ଫଳ ପ୍ରଦାନ କରିବ। ମା ସରସ୍ୱତୀଙ୍କ କୃପା ପ୍ରାପ୍ତ କରିବା ପାଇଁ ଏହି ଦିନକୁ ଅତ୍ୟନ୍ତ ବିଶେଷ ବୋଲି ମନାଯାଇଥାଏ। ଆଉ ଏହି ଦିନରେ ଯଦି ଆପଣମାନଙ୍କର ପିଲାମାନଙ୍କର ପାଠ ନ ହେଉଥାଏ, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ କହିବି, ଯେଉଁ ଉପାୟ କି ଆପଣ କରିବା ଦ୍ୱାରା ଆପଣମାନଙ୍କର ପିଲାମାନଙ୍କର ପାଠ ମନେ ରହିଥାଏ ଆଉ ସେମାନଙ୍କର ମଙ୍ଗଳ ହୋଇଥାଏ। ଏହି ବସନ୍ତ ପଞ୍ଚମୀ ଅର୍ଥାତ୍ ସରସ୍ୱତୀ ପୂଜା ଦିନଠାରୁ ଯେକୌଣସି ଶୁଭ କାର୍ଯ୍ୟ କିମ୍ବା ନୂତନ କାର୍ଯ୍ୟ ଆପଣମାନେ ଆରମ୍ଭ କରିପାରିବେ। ସାଙ୍ଗମାନେ, ଏହି ଦିନ ମଧ୍ୟ ଆପଣ ଛୁଆମାନଙ୍କୁ ଖଡ଼ି ଛୁଆଇଥାନ୍ତି, ତାଙ୍କର ଶିକ୍ଷା ଆରମ୍ଭ କରିଥାନ୍ତି। ଏହି ଦିନରେ ବିବାହ, ବ୍ରତ, ଗୃହପ୍ରବେଶ କୌଣସି ନୂତନ କାର୍ଯ୍ୟର ମଧ୍ୟ ଆରମ୍ଭ କରାଯାଇପାରିବ। ଏହି ଦିନ କରିବାକୁ ଯାଉଥିବା ଯେକୌଣସି ଶୁଭ କାର୍ଯ୍ୟ ପାଇଁ ଆପଣଙ୍କୁ ପଞ୍ଚାଙ୍ଗର କୌଣସି ଆବଶ୍ୟକତା ମଧ୍ୟ ପଡ଼ିନଥାଏ। ଆପଣମାନେ ଜାଣନ୍ତି ଯେ ଆମର ହିନ୍ଦୁ ଶାସ୍ତ୍ରରେ ମୟୂର ପୁଚ୍ଛକୁ ଅତ୍ୟନ୍ତ ପବିତ୍ର ବୋଲି ମନାଯାଇଥାଏ। ଆଉ ଏହି ମୟୂର ପୁଚ୍ଛଟି ଭଗବାନ ଶ୍ରୀକୃଷ୍ଣଙ୍କ ଅତ୍ୟନ୍ତ ପ୍ରିୟ ଅଟେ। ଏହି ମୟୂର ପଙ୍ଖ ଦେଖିବାକୁ ଯେତେ ସୁନ୍ଦର ଏବଂ ଆକର୍ଷଣୀୟ ହୋଇଥାଏ, ତାହାର ଶକ୍ତି ମଧ୍ୟ ଅଧିକ ହୋଇଥାଏ। ତା ମଧ୍ୟରେ ଏପରି ଚମତ୍କାରୀ ଶକ୍ତି ରହିଛି ଯାହା ସମସ୍ତେ ହୁଏତ ଜାଣିନଥାନ୍ତି। ସାଙ୍ଗମାନେ, ଏହି ମୟୂର ପୁଚ୍ଛରେ ନବଗ୍ରହ ଏବଂ ଦେବାଦେବୀଙ୍କର ବାସ ହୋଇଥାଏ। ସାଙ୍ଗମାନେ, ଏହା ମାନାଯାଇଥାଏ ଯେ ସୃଷ୍ଟିକର୍ତ୍ତା ବ୍ରହ୍ମା ଜୀବନ ଏବଂ ମନୁଷ୍ୟର ରଚନା କରିଥିଲେ। ସେ ଏହା ମଧ୍ୟ ଧ୍ୟାନରେ ରଖିଲେ ଯେ ଯେପରି ବାତାବରଣ ଶାନ୍ତ ରହେ ଏବଂ ଏଥିରେ କାହାର ବାଣୀ ନ ରହୁ। ସୃଷ୍ଟିର ଗଢ଼ିବା ପରେ ବ୍ରହ୍ମାଙ୍କୁ ସୃଷ୍ଟି ବହୁତ ଶୂନଶାନ ଏବଂ ନିର୍ଜନ ଲାଗିଲା, ଯାହାଫଳରେ ତାପରେ ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ଅନୁମତି ନେଇ ପୃଥିବୀ ଉପରେ କିଛି ବୁନ୍ଦା ଜଳ ଛିଞ୍ଚିଲେ। ଆଉ ଏହି ଜଳରୁ ପୃଥିବୀରେ ଏକ କମ୍ପନ ହେଲା ଏବଂ ସେହି କମ୍ପନରୁ ଏକ ଅଦ୍ଭୁତ ଶକ୍ତି ରୂପରେ ଚତୁର୍ଭୁଜୀ ଅର୍ଥାତ୍ ଚାରିଭୁଜ ଥିବା ଜଣେ ସୁନ୍ଦର ନାରୀ, ସୁନ୍ଦର ଦେବୀ ପ୍ରକଟ ହେଲେ। ତାଙ୍କ ହସ୍ତରେ ବୀଣା ଥିଲା ଏବଂ ବ୍ରହ୍ମା ତାଙ୍କୁ ଅନୁରୋଧ କଲେ ଯେ ବୀଣା ବଜାଇବାକୁ। ଦେବୀଙ୍କ ବୀଣା ବଜାଇବାରୁ ସମସ୍ତ ଜୀବଜନ୍ତୁଙ୍କ ବାଣୀ ପ୍ରାପ୍ତ ହେଲା ସେମାନଙ୍କୁ ଏବଂ ସେବେଠୁ ସେହି ଦେବୀଙ୍କୁ ସରସ୍ୱତୀ କୁହାଗଲା। ଏହି ଦେବୀ ବାଣୀ ସହିତ ବିଦ୍ୟା ଏବଂ ଜ୍ଞାନ ମଧ୍ୟ ଦେଲେ। ଏଥିପାଇଁ ବସନ୍ତ ପଞ୍ଚମୀ ଦିନ ପ୍ରତି ଘରେ ଦେବୀ ସରସ୍ୱତୀଙ୍କୁ ପୂଜା କରାଯାଏ। ଯଦି ଆପଣଙ୍କ ଛୁଆର ପଢ଼ିବାରେ ମନ ଲାଗୁନାହିଁ, ପାଠ ମନେ ରହୁନାହିଁ, ତେବେ ଏହି ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କୁ ଛୁଆଙ୍କ ହାତରେ ହଳଦିଆ ରଙ୍ଗର ଫଳ ଅର୍ପିତ କରନ୍ତୁ। ସାଙ୍ଗମାନେ, ଏହି ଦିନଠାରୁ ନିଜ ପାଖରେ ମୟୂର ପଙ୍ଖଟିଏ ରଖନ୍ତୁ। ମୟୂର ପଙ୍ଖ ଛିଡ଼ା କିମ୍ବା ଖଣ୍ଡିଆ ନ ହୋଇଥିବ ତା ପ୍ରତି ଧ୍ୟାନ ଦିଅନ୍ତୁ। ଏହି ଉପାୟ ଯଦି ଆପଣ ଏହି ଦିନ କରିଦେଉଛନ୍ତି, ତେବେ ଏହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ସାଙ୍ଗମାନେ, ଏହି ମୟୂର ପୁଚ୍ଛର ବିଶେଷତା ଏଥିପାଇଁ ରହିଛି କାରଣ ଭଗବାନ ଶ୍ରୀକୃଷ୍ଣ ଏହି ବସନ୍ତ ପଞ୍ଚମୀ ଦିନ ହିଁ ମା ସରସ୍ୱତୀଙ୍କ ପୂଜା ପ୍ରଥମେ ଆରମ୍ଭ କରିଥିଲେ ଏବଂ ସେବେଠାରୁ ହିଁ ଶ୍ରୀପଞ୍ଚମୀ ଅର୍ଥାତ୍ ସରସ୍ୱତୀ ପୂଜାକୁ ଆମେ ସମସ୍ତେ ପାଳନ କରିଥାଉ। ସାଙ୍ଗମାନେ, ଆମର ହିନ୍ଦୁ ଶାସ୍ତ୍ରରେ ମୟୂର ପୁଚ୍ଛକୁ ଅତ୍ୟନ୍ତ ମହତ୍ତ୍ୱ ବୋଲି ମନାଯାଇଥାଏ, ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଥାଏ।
ତେବେ ଆପଣ ଯଦି ଏହି ସରସ୍ୱତୀ ପୂଜା ଦିନ ଏକ ମୟୂର ପୁଚ୍ଛର ଏହି ଉପାୟଟିକୁ ଆପଣ ପାଳନ କରିନେଉଛନ୍ତି, ତେବେ ଆପଣଙ୍କ ଘର ଏବଂ ପରିବାରରେ କେବେ ବି ଧନ ଏବଂ ଜ୍ଞାନର ଅଭାବ ହେବ ନାହିଁ ଏବଂ ଆପଣଙ୍କ ଘରର ପିଲାମାନେ ମଧ୍ୟ ସବୁ କ୍ଷେତ୍ରରେ ଉନ୍ନତି କରିବେ ଏବଂ ଘରେ ଆପଣମାନଙ୍କର ଧନ ବୃଦ୍ଧି ହେବ। ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ କୃପା ବୃଷ୍ଟି କରିବେ। ଏହି ସରସ୍ୱତୀ ପୂଜା ଦିନ ଆପଣମାନେ ଏହି ଦିଗରେ ମୟୂର ପୁଚ୍ଛଟିଏ ରଖିଦିଅନ୍ତୁ। ଆପଣଙ୍କ ଗୃହର ଉନ୍ନତିର ବାଟ ଖୋଲିଯିବ, ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ। ତେବେ ସାଙ୍ଗମାନେ ଭିଡ଼ିଓଟି ଆଗକୁ ନେବା ତା ପୂର୍ବରୁ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସାଙ୍ଗମାନେ କ'ଣ ସେହି ଉପାୟଟି ଯାହାକୁ ଆମେ କରିବା ଦ୍ୱାରା ଆମମାନଙ୍କର ଘରେ ସମସ୍ତଙ୍କର ଉନ୍ନତି ହେବା ସହ ଘରର ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହୋଇଥାଏ। ସାଙ୍ଗମାନେ ଏଥିପାଇଁ ଆପଣଙ୍କୁ 3ଟି ମୟୂର ପୁଚ୍ଛର ଆବଶ୍ୟକତା ରହିଛି ଏବଂ ଏହି ଉପାୟଟି ଅତି ସହଜ। ସାଙ୍ଗମାନେ ଏହି ମୟୂର ପୁଚ୍ଛଟି ଏକ ଶକ୍ତିଶାଳୀ ଯନ୍ତ୍ର ଅଟେ, ଯାହାକି ତନ୍ତ୍ରବିଦ୍ୟାରେ ମଧ୍ୟ କାର୍ଯ୍ୟରେ ଆସିଥାଏ। ପ୍ରାଚୀନ କାଳରୁ ହିଁ ଏହାକୁ ପୂର୍ବଜମାନେ ବ୍ୟବହାର କରି ଆସୁଛନ୍ତି। ଆମର ଜ୍ୟୋତିଷ ଶାସ୍ତ୍ର ଏବଂ ତନ୍ତ୍ରବିଦ୍ୟାରେ ମଧ୍ୟ ଏହାର ପ୍ରୟୋଗ ରହିଛି। ଏହି ମୟୂର ପୁଚ୍ଛଟି ଭଗବାନ ଶ୍ରୀକୃଷ୍ଣ, ମା ସରସ୍ୱତୀ, ମା ଲକ୍ଷ୍ମୀ, କାର୍ତ୍ତିକ ଏହି ସମସ୍ତ ଦେବାଦେବୀଙ୍କ ସହ ମୟୂର ପୁଚ୍ଛ ଜଡ଼ିତ ଅଟେ। ଏହି ମୟୂର ପୁଚ୍ଛକୁ ଯଦି ଆପଣମାନେ ବଂଶୀ ସହ ରଖନ୍ତି, ତେବେ ଆପଣଙ୍କ ସମ୍ପର୍କରେ ମଧୁରତା ଆସିଥାଏ। ଭଗବାନ ଶ୍ରୀକୃଷ୍ଣ ଆପଣଙ୍କ ଉପରେ କୃପା କରିଥାନ୍ତି। ଆପଣମାନଙ୍କ ଘରେ ଯଦି ନକାରାତ୍ମକ ଶକ୍ତି ବଢ଼ିଥାଏ, ତେବେ ଆପଣ ମଧ୍ୟ ଏହି ମୟୂର ପୁଚ୍ଛଟିର ବ୍ୟବହାର କରିପାରିବେ। ଏହି ମୟୂର ପୁଚ୍ଛ ଆପଣଙ୍କ ଘରର ସବୁ ନକାରାତ୍ମକ ଶକ୍ତିକୁ ହଟାଇ ଦେଇଥାଏ। ଆମ ଘରେ ଯଦି ନକାରାତ୍ମକ ଶକ୍ତିର ବୃଦ୍ଧି ପାଇଥାଏ, ତେବେ ଆମ ଘରେ କୌଣସି ଦେବାଦେବୀ ବାସ କରିନଥାନ୍ତି। ମା ଲକ୍ଷ୍ମୀ ମଧ୍ୟ ଆମ ଘରେ ବାସ କରିନଥାନ୍ତି। ସେଠାରୁ ସମସ୍ତ ପ୍ରକାରର ସକାରାତ୍ମକ ଶକ୍ତି ଧୀରେ ଧୀରେ ନାଶ ହୋଇଯାଏ, ଯାହାଫଳରେ କି ଗୃହରେ ଅନେକ ଅମଙ୍ଗଳ ଘଟିଥାଏ। ତେଣୁ ଆପଣମାନଙ୍କ ଘରେ ଯଦି ସକାରାତ୍ମକ ଶକ୍ତିକୁ ଆପଣମାନେ ଚାହୁଁଛନ୍ତି, ନକାରାତ୍ମକ ଶକ୍ତିକୁ ବାହାର କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଉପାୟଟିକୁ ନିଶ୍ଚିତ ଭାବରେ କରନ୍ତୁ। ଆପଣମାନଙ୍କୁ ଲାଭ ନିଶ୍ଚିତ ମିଳିବ। ଏହି ମୟୂର ପୁଚ୍ଛର ନିୟମକୁ ଯଦି ଆପଣମାନେ ପାଳନ କରୁଛନ୍ତି, ତେବେ ଆପଣମାନେ ଏହି ନକାରାତ୍ମକ ଶକ୍ତିକୁ ଦୂରେଇ ଦେଇପାରିବେ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ଦେବା ସମୟରେ, ସନ୍ଧ୍ୟା ଯେତେବେଳେ ଦେଇ ସାରୁଛନ୍ତି, ଧୂପ ଦେଇ ସାରୁଛନ୍ତି, ଗୋଟିଏ ମୟୂର ପୁଚ୍ଛକୁ ନେଇ ଘର ସାରା ଜୋରେ ଜୋରେ ହଲାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯିବ। ଏହି ଉପାୟଟିକୁ ଅତ୍ୟନ୍ତ ଲାଭପ୍ରଦ ଅଟେ ଆପଣମାନଙ୍କ ପାଇଁ। ଆପଣ ଯଦି ପ୍ରତ୍ୟେକ ଦିନ ଏହି ଉପାୟଟିକୁ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଘରେ ଯେଉଁ ନକାରାତ୍ମକ ଶକ୍ତି ରହିଥାଏ ସେ ସବୁ ଚାଲିଯାଇଥାଏ ଏବଂ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ସାଙ୍ଗମାନେ ଯଦି ଆପଣମାନଙ୍କର ଛୁଆର ପାଠ ମନେ ରହୁନି, ତେବେ ଆପଣମାନେ ଏହାର ପ୍ରୟୋଗ କରିପାରିବେ। ସାଙ୍ଗମାନେ ଏହି ସରସ୍ୱତୀ ପୂଜା ଦିନ ଗୋଟିଏ ମୟୂର ପଙ୍ଖ ନିଅନ୍ତୁ। ଆପଣଙ୍କ ଘରେ ଯେତେ ଜଣ ଛୁଆ ଅଛନ୍ତି ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ମୟୂର ପଙ୍ଖ ନିଅନ୍ତୁ ଆଉ ମାଙ୍କ ପାଖରେ ତାକୁ ନେଇ ପୂଜା କରନ୍ତୁ। ସେଟା ଅଭିମନ୍ତ୍ରିତ ହେବା ପରେ ସେମାନଙ୍କର ପୁସ୍ତକରେ ଆଣି ରଖନ୍ତୁ। ଦେଖିବେ ସାଙ୍ଗମାନେ ଧୀରେ ଧୀରେ ସେମାନଙ୍କର ପାଠରେ ମନ ଲାଗିବ। ପାଠରେ ସେମାନଙ୍କର ମନ ଲାଗିବା ଦ୍ୱାରା ଆପଣ ଯେଉଁ ଜିଦଖୋର ସେମାନେ ହେଉଛନ୍ତି, ସେମିତି ଆଉ ସେମାନେ ହେବେ ନାହିଁ। ଧୀରେ ଧୀରେ ସେମାନଙ୍କର ବୁଦ୍ଧି ମଧ୍ୟ ପ୍ରଖର ହେବ। ସାଙ୍ଗମାନେ ଆପଣମାନେ ଏହି 3ଟି କୋଣରେ ମୟୂର ପୁଚ୍ଛ ରଖିବା ଦ୍ୱାରା ଆପଣଙ୍କ ଗୃହରେ ସର୍ବଦା ସକାରାତ୍ମକ ଶକ୍ତିର ବାସ ହୋଇଥାଏ ଏବଂ ଆପଣଙ୍କ ଘରେ ଯେଉଁ ଛୁଆମାନେ ପାଠ ପଢ଼ିବା ପାଇଁ ମନ ଲାଗୁନାହିଁ ସେମାନଙ୍କର, ସେଇଟା ବି ଦୂର ହୋଇଥାଏ। ସେମାନଙ୍କର ପାଠପଢ଼ାରେ ମନ ଲାଗିଥାଏ। ସାଙ୍ଗମାନେ କେବଳ ମୟୂର ପଙ୍ଖ ଏହି ଉପାୟ ସହିତ ଅନେକ ଉପାୟ ଆପଣମାନେ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଲାଭ ମିଳିବ। ମୟୂର ପୁଚ୍ଛ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ତାକୁ ଯଦି ଆପଣମାନେ ଘରେ ରଖୁଛନ୍ତି, ଆପଣମାନଙ୍କୁ ଅନେକ ଶୁଭ ଫଳ ମିଳିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର କୃପା ଆପଣଙ୍କ ଉପରେ ରହିଥାଏ। ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ରହିଥାଏ। ସାଙ୍ଗମାନେ ଏହି 3ଟି କୋଣରେ 3ଟି ମୟୂର ପୁଚ୍ଛକୁ ଏହି ସରସ୍ୱତୀ ପୂଜା ଦିନ ଆପଣ ଏପରି ସ୍ଥାନରେ ରଖନ୍ତୁ, ଯେଉଁ ସ୍ଥାନରେ କି ସମସ୍ତଙ୍କର ନଜର ପଡ଼ିବ। କାରଣ ଏହି ମୟୂର ପୁଚ୍ଛ ସମସ୍ତ ନକାରାତ୍ମକ ଶକ୍ତିକୁ ନିଜ ଭିତରକୁ ଟାଣି ନେଇଥାଏ। ଏହି ମୟୂର ପୁଚ୍ଛର କେତୋଟି ଉପଯୋଗିତା ରହିଛି,
ଯେଉଁ ବିଦ୍ୟାର୍ଥୀ ଅଭିମନ୍ତ୍ରିତ ମୟୂରପୁଚ୍ଛକୁ ନେଇ ନିଜର ପୁସ୍ତକ ଭିତରେ ରଖିଦିଅନ୍ତି ତେବେ ଏହା ସେମାନଙ୍କ ପାଇଁ ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ସାଙ୍ଗମାନେ, ଯଦି ଆପଣ ନିଜ ଘରର ପ୍ରତ୍ୟେକ ରୁମ୍ରେ ଗୋଟିଏ ଗୋଟିଏ ମୟୂରପୁଚ୍ଛ ରଖିଦେଉଛନ୍ତି ତେବେ ଆପଣଙ୍କ ଘରର ବାସ୍ତୁଦୋଷ କଟିଯାଇଥାଏ। ଯଦି ଆପଣଙ୍କ ଉପରେ କୌଣସି ଗ୍ରହ ଦୋଷ ମଧ୍ୟ ରହିଛି ତେବେ ଆପଣ ସର୍ବଦା ନିଜ ପାଖରେ ମୟୂର ପଙ୍ଖକୁ ନିଶ୍ଚିତ ଭାବରେ ରଖନ୍ତୁ। ସାଙ୍ଗମାନେ, ଆପଣଙ୍କ ଘରେ ଛୋଟ ଛୁଆ ଯଦି ଅଛନ୍ତି ଆଉ ସେମାନେ ଯଦି ଅଧିକ ଜିଦ୍ଦି କରୁଛନ୍ତି ତେବେ ଆପଣ ଗୋଟିଏ ମୟୂରପୁଚ୍ଛକୁ ନେଇ ତା ଆଗରେ ଜୋରରେ ହଲାଇ ସେହି ପବନକୁ, ସେ ଯେଉଁ ପବନ ମୟୂରପୁଚ୍ଛ ହଲାଇବା ଦ୍ୱାରା ଯେଉଁ ପବନଟି ହେଉଛି ଯେମିତି ତା ଦେହରେ ବଜାଇବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ପିଲାର ଜିଦ୍ଦି ଧୀରେ ଧୀରେ କମ୍ ହୋଇଯାଇଥାଏ। ନଚେତ୍ ଆପଣ ଯଦି ଫ୍ୟାନ୍ରେ ମଧ୍ୟ ମୟୂର ପଙ୍ଖକୁ ଲଗାଇ ପାରିବେ, ତାହାର ପବନ ବାଜି ମଧ୍ୟ ସେଇ ଛୁଆର ଯେଉଁ ଚିଡ଼ଚିଡ଼ାପଣ ରହିଥାଏ, ଯେଉଁ ଜିଦଖୋର ପଣିଆ ରହିଥାଏ, ସେଟା ଧୀରେ ଧୀରେ କମ୍ ହୋଇଯାଏ। ଯଦି ଆପଣଙ୍କ ନବଜାତ ଶିଶୁକୁ ନଜର ଲାଗିଯାଇଥାଏ ତେବେ ତା ନଜର ଦୋଷ କାଟିବା ପାଇଁ ମଧ୍ୟ ଆପଣ ତା ଶୋଇବା ସେଜରେ ଗୋଟିଏ ମୟୂର ପଙ୍ଖ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ପିଲା ଉପରେ କୌଣସି କୁନଜର ପଡ଼ିବ ନାହିଁ ଏବଂ ଆପଣଙ୍କ ଗୃହରେ ଯଦି ରୋଜଗାର କମ୍ ହେଉଛି, ଯେତେ ରୋଜଗାର ଅଧିକ ଆପଣମାନେ କଲେ ମଧ୍ୟ ତା'ର 2 ଗୁଣା ଖର୍ଚ୍ଚ ହୋଇଯାଉଛି ଆଉ ଆପଣ କରଜରେ ଡୁବି ରହୁଛନ୍ତି, ତେବେ ଏହି ସମସ୍ୟାର ସମାଧାନ ପାଇଁ ଆପଣ ନିଜ ଗୃହରେ ଦକ୍ଷିଣ ପୂର୍ବ କୋଣରେ ମୟୂର ପଙ୍ଖଟିଏ ନିଶ୍ଚିତ ରଖିଦିଅନ୍ତୁ। ଏହା ମାନାଯାଇଥାଏ ଯେ ଯେଉଁ ଘରେ ମୟୂରପୁଚ୍ଛ ରହିଥାଏ ସେ ଘରକୁ କେବେ ବି ସାପ ପ୍ରବେଶ କରିନଥାଏ। ସାଙ୍ଗମାନେ, ଆପଣଙ୍କ ଘରକୁ ଯଦି ଆପଣଙ୍କର ସାପ ପ୍ରବେଶର ଭୟ ରହିଥାଏ ତେବେ ଆପଣମାନେ ଘରର ସାମ୍ନାରେ ମୟୂରପୁଚ୍ଛ ଲଗାଇ ଦିଅନ୍ତୁ। ଯଦି ଆପଣମାନଙ୍କର ଧନ ରଖିଥିବା ସ୍ଥାନରେ ଗୋଟିଏ ମୟୂରପୁଚ୍ଛ ଆପଣମାନେ ରଖିଦେଉଛନ୍ତି ତେବେ ଆପଣଙ୍କର ଧନ ବୃଦ୍ଧି ହେବା ସହିତ ଖର୍ଚ୍ଚ ମଧ୍ୟ ଧୀରେ ଧୀରେ କମ୍ ହୋଇଥାଏ। ଆପଣ ନିଜର ଠାକୁର ଘରେ ଗୋଟିଏ ମୟୂରପୁଚ୍ଛ ରଖନ୍ତୁ। ଠାକୁରଙ୍କୁ ଯେମିତି ପୂଜା କରୁଛନ୍ତି ମୟୂରପୁଚ୍ଛକୁ ମଧ୍ୟ ସେହିପରି ପୂଜା କରନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଆଉ ଧନର ଆଗମନ ମଧ୍ୟ ହୋଇଥାଏ ଆପଣଙ୍କ ଉପରେ। ଆପଣଙ୍କ ଖଟ ତଳେ ବା ସେଜ ତଳେ ଗୋଟିଏ ମୟୂରପୁଚ୍ଛ ନିଶ୍ଚିତ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ମନରେ ଯେଉଁ ନକାରାତ୍ମକ ଚିନ୍ତାଧାରା ଆସୁଛି ସେ ସବୁ ଆସିବ ନାହିଁ ଆଉ ଆପଣଙ୍କ ପାଖକୁ ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିବ ନାହିଁ ଏବଂ ଆପଣଙ୍କ ମଧ୍ୟରେ ସକାରାତ୍ମକତା ବୃଦ୍ଧି ପାଇବ। ଏସବୁ କ୍ଷେତ୍ରରେ ଆପଣମାନେ ମଧ୍ୟ ସଫଳତା ପାଇବେ। ଆପଣ ନିଜର ମୁଖ୍ୟ ଦ୍ୱାର ସମ୍ମୁଖରେ ଗଣେଶଙ୍କ ଫଟୋ ବା ମୂର୍ତ୍ତି ଲଗାନ୍ତୁ, ଯେପରିକି ଗଣେଶଙ୍କର ମୁଖ ଆପଣଙ୍କ ଘରକୁ ହେଉଥିବ ଆଉ ପିଠିପଟ ଘର ବାହାରକୁ ରହୁଥିବ। ସେମିତି ଆପଣମାନେ ଗଣେଶଙ୍କର ମୂର୍ତ୍ତିକୁ ଲଗାନ୍ତୁ ଆଉ ସେଠାରେ 3ଟି ମୟୂରପୁଚ୍ଛ ଲଗାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରର ସମସ୍ତ ବାସ୍ତୁଦୋଷ ନାଶ ହୋଇଯାଏ ଆଉ ଏହା ଆପଣଙ୍କ ଘର ଉପରେ କୁନଜରକୁ ମଧ୍ୟ ଲାଗିବାକୁ ଦେଇନଥାଏ। ସାଙ୍ଗମାନେ, ଏହି ଉପାୟକୁ ଆପଣମାନେ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଆପଣମାନଙ୍କର ସବୁ ଅସୁବିଧା, ସବୁ ସମସ୍ୟା ଦୂର ହୋଇଯିବ ଆଉ ଆପଣମାନଙ୍କର ପିଲାମାନଙ୍କର ମଧ୍ୟ ମଙ୍ଗଳ ହେବ। ସେମାନଙ୍କର ଯେଉଁ ପାଠପଢ଼ାରେ ମନ ଲାଗୁନାହିଁ, ଆପଣ ଏହି ଉପାୟକୁ କଲେ ମଧ୍ୟ ତା'ର ପାଠପଢ଼ାରେ ମନ ଲାଗିଥାଏ। ଆଶା କରେ ସାଙ୍ଗମାନେ ମୋର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ନିଜର ପ୍ରିୟଜନମାନଙ୍କୁ ସେୟାର କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଆଉ ଏକ ଟପିକ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।